ଟିକେଟ୍ ସାଙ୍ଗରେ ଦଳ ଡିଆଁ, ସବୁଠୁ ବେଶୀ ପ୍ରଭାବିତ ଶାସକ ଦଳ। ପୂର୍ବରୁ ସରକାରୀ ବଳ ଓ କଳକୁ ବ୍ୟବହାର କରି ନେତାଙ୍କୁ ରଖିବାରେ ହେଉଥିଲେ ସଫଳ, ଏବେ ତାହା ଆଉ କାମ ଦେଉନି। ବିଜେଡିର ୟୁଏସ୍ପି ଅସନ୍ତୁଷ୍ଟକୁ ମ୍ୟାନେଜ୍ କରିବା, ଏହା କରିନପାରିଲେ ଓଲଟା ଫଳ ଭୋଗିପାରେ ବିଜେଡି। ନେତା ମନ୍ତ୍ରୀ ବିଧାୟକ ପରେ ବିଜେଡିକୁ ବାଏ ବାଏ କଲେ ବଡ଼ ଷ୍ଟାର, ଆଜି ଦଳ ଛାଡ଼ିଲେ ଅନୁଭବ, ଆକାଶ ଓ ପ୍ରିୟଦର୍ଶୀ। ନିର୍ଦ୍ଦିଷ୍ଟ ସିଣ୍ଡିକେଟ୍ ଦ୍ୱାରା ବିଜେଡି ପରିଚାଳିତ ବୋଲି ଅଭିଯୋଗ ଆଣିଲେ ଦଳର ପୂର୍ବତନ ବିଧାୟକ ଅରିନ୍ଦମ ରାୟ, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ଅନୁଭବ ମହାନ୍ତି। ବିଜେଡିରୁ ମୁହଁ ଫେରାଇଛନ୍ତି ଅଲିଉଡ୍ ଇଣ୍ଡଷ୍ଟ୍ରିର ଏହି ଚାରି ବଡ଼ ଷ୍ଟାର। ନିର୍ବାଚନ ମୈଦାନରେ ଷ୍ଟାର କ୍ୟାମ୍ପେନର ସାଜି ଲୋକଙ୍କ ଭିଡ଼ ଜମାଉଥିବା ଅରିନ୍ଦମ, ସିଦ୍ଧାନ୍ତ, ଆକାଶ, ଅନୁଭବ ଦଳ ଛାଡ଼ିବା ପରେ ବିଜେଡିକୁ ଲାଗିଛି ଶକ୍ତ ଝଟକା। ଦଳର ସାଧାରଣ ସମ୍ପାଦକ ଥିବା ଅରିନ୍ଦମ ରାୟ ଓ ଦୁଇ ଦୁଇଥର ସାଂସଦ ସିଦ୍ଧାନ୍ତ ମହାପାତ୍ର ବିଜେଡି କ୍ୟାମ୍ପ ଛାଡ଼ି ବିଜେପିରେ ସାମିଲ ହୋଇଥିବା ବେଳେ ଖୁବ୍ ଶୀଘ୍ର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଏବଂ ବର୍ତ୍ତମାନର ସାଂସଦ ଅନୁଭବ ମହାନ୍ତି ବି ସାମିଲ ହେବାକୁ ଯାଉଥିବା କୁହାଯାଉଛି। ସେହିପରି ଆଗକୁ ପୂର୍ବତନ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦଙ୍କର ବି ଘର ବାହୁଡ଼ା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଆଜି ଉଭୟ ଆକାଶ ଓ ଅନୁଭବ ଦଳ ଛାଡ଼ିବା ସହ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଉଭୟ ଦଳରେ କୋଣଠସା ହେଉଥିବାର ଅଭିଯୋଗ ଆଣି କହିଛନ୍ତି, ନିଜ ଆତ୍ମସମ୍ମାନ ପାଇଁ ଆମେ ଦଳ ଛାଡ଼ୁଛୁ। ଆଜି ମୁଁ ମୋର ଅନ୍ତରାତ୍ମର ସ୍ୱର ଶୁଣି ମୋର ଆତ୍ମସମ୍ମାନ ପାଇଁ, ମୋର ଅଭିମାନ ପାଇଁ ଓ କୋରି ଜନସାଧାରଣଙ୍କର ସ୍ୱାଭିମାନ ପାଇଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ଆଗାମୀ ଦିନରେ କୋରେଇବାସୀଙ୍କର ଭଲ ପାଇବାକୁ ପାଥେୟ କରି ମୋର ସମର୍ଥକ ଏବଂ ସାଥୀମାନଙ୍କର ପରାମର୍ଶରେ ମୋର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବି। କେବଳ ଏଇମାନେ ନୁହନ୍ତି, ବରଂ ଦଳର ଅନେକ ଆଗଧାଡ଼ିର ନେତା ବି ବିଜେଡି ସହ ବର୍ଷ ବର୍ଷର ସମ୍ପର୍କ ତୁଟାଇଛନ୍ତି। ଆଜି ଭୁବନେଶ୍ୱର ଉତ୍ତରରୁ ଦଳର ପୂର୍ବତନ ବିଧାୟକ ଥିବା ପ୍ରିୟଦର୍ଶୀ ମିଶ୍ର ବିଜେଡି ଛାଡ଼ି ବିଜେପି କ୍ୟାମ୍ପରେ ସାମିଲ ହୋଇଛନ୍ତି। ସେହିପରି ପୂର୍ବରୁ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ଜୟଦେବ ବିଧାୟକ ଅରବିନ୍ଦ ଢାଲି, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବି ବିଜେପି କ୍ୟାମ୍ପରେ ସାମିଲ ହୋଇ ବିଜେଡିକୁ ଦେଇଛନ୍ତି ଆହ୍ୱାନ। ସେହିପରି ପ୍ରତିଷ୍ଠାତା ସଦସ୍ୟ ତଥା ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ଏବଂ ବର୍ତ୍ତମାନର ସାଂସଦ ତଥା ଛଅ ଛଅ ଥରର ସାଂସଦ ଭର୍ତ୍ତୃହରୀ ମହତାବ ବି ବିଜେଡିରେ ଗଣତନ୍ତ୍ର ନୁହେଁ, ବରଂ ଜନତନ୍ତ୍ର ଚାଲିଥିବା କହି ଦଳ ଛାଡ଼ି ବିଜେପିରେ ହୋଇଛନ୍ତି ସାମିଲ। ଏହା ବାଦ୍ ପୂର୍ବତନ ବିଧାୟକ ଅନାମ ନାୟକ, ତିନ୍ନାଥ ଗମାଙ୍ଗ, ପୂର୍ଣ୍ଣ ସେଠୀ ବି ବିଜେପି କ୍ୟାମ୍ପରେ ସାମିଲ ହୋଇ ଉଡ଼ାଇଛନ୍ତି ଗେରୁଆ ବାନା। ଅର୍ଥାତ୍ 2024 ସାଧାରଣ ନିର୍ବାଚନରେ ବିଜେପି ବଳଶାଳୀ ହେଉଥିବା ବେଳେ ବିଜେଡିର ଗ୍ରହଣୀୟତା କମିବାରେ ଲାଗିଛି। ଯେଉଁଭଳି ଭାବରେ ରାଜ୍ୟରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି, ଏହା ଗୋଟିଏ କୋଟେରୀ ଦ୍ୱାରା କବଳିତ ହୋଇଯାଇଛି। ଦେଶକୁ ଗୋଟିଏ ବିଶ୍ୱର ଏକ ନମ୍ବର ରାଷ୍ଟ୍ର କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ପ୍ରଚେଷ୍ଟା, ତାହା ନିଶ୍ଚିତ ଭାବରେ ମୋତେ ଏବଂ ମୋ ଭଳି ବହୁ ଯୁବକମାନଙ୍କୁ ଏବଂ ସମାଜର ବିଭିନ୍ନ ସ୍ତରର ଲୋକମାନଙ୍କୁ ଉଦ୍ବୁଦ୍ଧ କରିଛି। ତେଣୁ ମୁଁ ନିର୍ଣ୍ଣୟ କଲି ଯେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବି। ମୋ ସହିତ ମୋର ବନ୍ଧୁମାନେ ବି ଯୋଗ ଦେଇଛନ୍ତି। ଦଳର ସଭାପତି ଲୋକଙ୍କର 4.5 କୋଟି ଲୋକଙ୍କୁ ସମର୍ଥନକୁ ନେଇକି ସେ ଟିକେଟ ଦେଇଛନ୍ତି, ଦେଉଛନ୍ତି। ତେଣୁ ଯେଉଁମାନେ ଦଳ ବଦଳ କରୁଛନ୍ତି, ସେଥିପାଇଁ ଆମ ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏସବୁ ଭିତରେ କଂଗ୍ରେସରୁ ବି ଅନେକ ନେତା ମୁହଁ ଫେରାଉଛନ୍ତି। କଂଗ୍ରେସର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳାଜୀ ଇସ୍ତଫା ଦେଇଥିବା ବେଳେ ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ପୂର୍ବତନ ବିଧାୟକ କେ ସୂର୍ୟା ରାଓ କଂଗ୍ରେସ ଛାଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ପ୍ରଦୀପ୍ତ ମହାପାତ୍ର, ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।